ଯେ ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନଟାକୁ ମୁଁ ଶୁଣୁଥିଲି ଅତି ପାଖରୁ କିନ୍ତୁ ସେଥିରେ କଥା ଉଠୁଛି ଗଲାଥର ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଥିଲେ ଯେ ଏଇ ଯେଉଁ କୋଭିଡ଼ ଟିକାକରଣ କୋଭିଡ଼ ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଛି ସେଥିରେ ଜନଜାଗରଣ ପାଇଁ ସାମାଜିକ ସଂଗଠନ ମାନଙ୍କୁ ବି ଗୋଟେ ଆହ୍ୱାନ ଦେଇଥିଲେ ଏବଂ ବହୁତ ସଂଖ୍ୟାରେ ସାମାଜିକ ସଂଗଠନମାନେ ଯେଉଁମାନେ ତୃଣମୂଳ ସ୍ତରରେ ଗ୍ରାମୀଣ ସ୍ତରରେ ଏଇ କାମରେ ଲାଗିଛନ୍ତି ଟିକାକରଣ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇକି ଖୁବ୍ ଜୋରରେ ଲାଗିଛନ୍ତି ଏବଂ ତାଙ୍କ ଯୋଗୁଁ ଏବେ ବି ବହୁତ ଗୁଡ଼ିଏ ଦୁର୍ଗମ ଅଞ୍ଚଳରେ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଅତି ନିପଟ ଯେଉଁଟା କହନ୍ତି ଅଞ୍ଚଳରେ ସେ ଅଞ୍ଚଳରେ ଟିକାକରଣଟା ସମ୍ଭବ ହେଉଛି କାରଣ ଲୋକଙ୍କୁ ସେମାନେ ବୁଝେଇ ପାରିଛନ୍ତି ଏବଂ ଲୋକ ବି ତାକୁ ଗ୍ରହଣ କରିଛନ୍ତି ତେଣୁ ଯେଉଁଟା ଆଜି କହିଛନ୍ତି ଧର୍ମଗୁରୁ ତାମାନେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି विभिन्न वर्ग लोक जो ए कामटा गरिपारे लोक पारिबे लोक लोकता कथा शुणवे आज धर्मगुरु साङ्गले प्रधानमन्त्री जति फेर्समाजिक सङ्गठन म भागिदारिता दौरै थान्त आउरी भलो भाडिसन सृष्टि गरिर्मगुरु म भन्न जगार जमी गोटे भुवनेश्वर भुवनेश्वर के कोधर्मगुरी कथ कि तार कौन मान कर्मगुरी कौन तार जोर प्रभावे कौन य कि सेमती आदिवासी अचल जे से गाँव रिसहारी कथ शुणी एमती गोटे किसी सार्वजन धर्मगुरी कही ना तेणु प्रति गाँव में प्रति अंचल छोटिया छोटिया जगार छोटे दिशहरी अच्छी तो प्रधानमंत्री भावना है जहा कथा लोक शुणीपर

द्वितीय कथाो पूरा गोटे विश्वास नला म टीका ने रोगहरू बञ्च पारि कारण प्रथम डोज नै किरी किलो लोकको विभिड ए डोज नला कि लोक त सब जो चाहिँ त्यतवार लोक पूरा विश्वास आसिन कि ए मोटामोटी लोक धरिन टीका टीका नर्का नै जरूरी ଯେଉଁମାନେ ଜାଣିବା ଶୁଣିବା ଲୋକ ଏଥିପାଇଁ ଟିକା ନେବାକୁ ଆଗକୁ ପଳେଇ ଆସୁଛନ୍ତି କିନ୍ତୁ ଏବେ ବି ଆମର ରାଜ୍ୟ ହେଉ ଆମ ଦେଶ ହେଉ ଏବେ ବି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ଶିକ୍ଷାର ପ୍ରସାର ଏତେ ଅଧିକା ନୁହେଁ ଏବେ ଲୋକଙ୍କ ପାଖରେ ଯେଉଁ ଯେଉଁ ଯାହାକୁ କହୁଛି ଆମେ ଭାବୁଥିବା ଯେ ଟିଭି ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ କଲେ ଲୋକଙ୍କ ପାଖରେ ପହଞ୍ଚିଯିବ ଲୋକ ଗାଁରେ ଯେଉଁଠି ବିଜୁଳି ନାହିଁ ଲୋକଙ୍କ ପାଖରେ କିଛି ନାହିଁ ସେଠି କ'ଣ କିଏ ଟିଭି ଦେଖୁଛି ନା କିଏ ଖବରକାଗଜ ପଡ଼ୁଛି ତେଣୁ ଏଭଳିଆ ଯେଉଁ ଦୂରଦୂରାନ୍ତ ଅଞ୍ଚଳ ଅଛି ଦୁର୍ଗମ ଅଞ୍ଚଳ ଅଛି ସେ ଅଞ୍ଚଳରେ ଟିକାକରଣ ଉପରେ ଯେଉଁ ପ୍ରଚାର ଏବଂ ପ୍ରସାରର ଯେଉଁ ଦାୟିତ୍ୱ ଆଶା କର୍ମୀ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ସାମାଜିକ କର୍ମୀ ଯେଉଁମାନଙ୍କ ଉପରେ ନ୍ୟସ୍ତ ରହିଛି ସେମାନେ ତାକୁ କେମିତି ନେଇଛନ୍ତି ସେଇଟା ଗୋଟେ ବହୁତ ବଡ଼ କଥା ତେଣୁ ଆଜି ଦିନରେ ସେଇଭଳିଆ ଜାଗାରେ ଯଦି ଯେଉଁ ସାମାଜିକ କର୍ମୀମାନେ ଏବଂ ଆଗଧାଡ଼ିର ସ୍ୱାସ୍ଥ୍ୟ କର୍ମୀମାନେ ମିଶିକିରି ଯଦି ଗୋଟେ କ୍ୟାମ୍ପେନ୍ କରିବେ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ସହଯୋଗ କରିବ ଗୋଟେ ସୁଯୋଗ ସୃଷ୍ଟି କରିବ ଟିକାକରଣ ଦେଖିବେ ଖୁବ୍ ତ୍ୱରିତ ହେଇଯିବ ବିଭିନ୍ନ ଅଞ୍ଚଳରେ द्वितीय गोटे आवश्यकता हवं जे प्रधानमंत्री रिव्यू राज्य स्तर राज्यस्तर रिव्यू होईकरी जो जो जगा पक्षर रुची से जगा आहरी विशेष कार्यक्रम सारा राज्य कण प्रचार प्रसार न करतगुडा जगा आम्ही गुडिक सामना झारखंड मेघालय मणिपूर नागालांड अरुणाचल प्रदेश

ନାଇଁ ପ୍ରଭାବିତ ଯେଉଁ ମହାରାଷ୍ଟ୍ର କଥା ଉଠୁଛି ମହାରାଷ୍ଟ୍ରର ଯେଉଁ ଜିଲ୍ଲା ଗୁଡ଼ିକର ଆସୁଛି ଯେଉଁମାନେ ଟିକାକରଣରେ ବେଶୀ ସଫଳତା ହାସଲ କରିପାରୁନାହାନ୍ତି ସେସବୁ ହେଲା ଆଦିବାସୀ ବହୁଳ ଜିଲ୍ଲା ଏବଂ ଆଦିବାସୀ ବହୁଳ ଜିଲ୍ଲା ଝାଡ଼ଖଣ୍ଡରେ ଆଦିବାସୀ ବହୁଳ ଜିଲ୍ଲା ମିଜୋରାମରେ ତେଣୁ ଆଦିବାସୀ ବହୁଳ ଅଞ୍ଚଳରେ ଟିକାକରଣ କାର୍ଯ୍ୟକ୍ରମଟା ବେଶୀ ତତ୍ପିର ହେଇପାରିନି ଆମ ଓଡ଼ିଶାକୁ ବି ଯଦି ଦେଖିବା ଅତି ବାରିକରୁ କୋରାପୁଟରେ ଟିକିଏ ଆଗକୁ ଯାଇଛି କିନ୍ତୁ ନବରଙ୍ଗପୁରରେ ବହୁତ ପଛରେ ରହିଛି ମୟୂରଭଞ୍ଜରେ ବହୁତ ପଛରେ ରହିଛି କେଉଁଝରରେ ଏତେ ଖଣି ଖାଦାନ ଏତେ କାମ ଚାଲିକରି ସେଠି ବି ପଛରେ ରହିଛି ତେଣୁ ଆଦିବାସୀ ବହୁଳ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଟିକାକରଣ କାର୍ଯ୍ୟକ୍ରମ ପାଇଁ ଯେଉଁ ପ୍ରଚାର ପ୍ରସାର ଏବଂ ଲୋକଙ୍କୁ ସଂଗଠନ କରାଇବା ଏଥିପାଇଁ ଗୋଟେ ଜନଆନ୍ଦୋଳନ ଦରକାର ଆମେ ଗଲାଥର ବି ଆଲୋଚନା କରିଥିଲୁ